ନବୀନ ନିବାସରେ ଘନ ଘନ ସମୀକ୍ଷା, ଜିଲ୍ଲାୱାରୀ ବିଧାୟକଙ୍କ ପ୍ରଦର୍ଶନର ହିସାବ କିତାବ, ତା ସହ ଦିଆଯାଇଛି ଟାସ୍କ। ସବୁ ଜିଲ୍ଲାରେ ସ୍ଥିତି ପରଖିବା ପରେ 19 ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ ନେଇ ବିଜେଡି ଶିବିରରେ ଚାଲିଛି ବଡ଼ କସରତ। କିଏ କେଉଁ ବିଧାନସଭା ଆସନରୁ ପ୍ରାର୍ଥୀ ହେବେ, କାହାକୁ ସାଂସଦ ପ୍ରାର୍ଥୀ କରାଯିବ, ସେ ନେଇ ଏବେଠୁ ଚାଲିଛି ଅଙ୍କ କଷା। ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ଖୋଦ୍ ସୁପ୍ରିମୋଙ୍କ ବୟାନ। ଆଗୁଆ ପ୍ରାର୍ଥୀ ଚୟନ ନେଇ ଦଳ ଗୁରୁତର ସହ ବିଚାର କରୁଛି, ଏ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ନବୀନ କହିଛନ୍ତି। ତେବେ ପାର୍ଟି ପାଇଁ ମୁଣ୍ଡବ୍ୟଥା ହୋଇଛି ଦଳରେ ଥିବା ଅନ୍ତର୍ଦ୍ୱନ୍ଦ୍ୱ, ସରକାରୀ ବିରୋଧୀ ହାୱା, ଚିଟ୍ଫଣ୍ଡ ଓ ଅନ୍ୟ ଦୁର୍ନୀତିରେ କିଛି ନେତାଙ୍କ ଲିଙ୍କ୍ ଏବଂ ବିବାଦରେ ଫସି ଦଳ ପାଇଁ ଅଡ଼ୁଆ ସୃଷ୍ଟି କରୁଥିବା ନେତା। ଅନ୍ୟପକ୍ଷରେ ଟିକେଟ୍ରୁ ବଞ୍ଚିତ ନେତାମାନେ ଅନ୍ୟ ଦଳକୁ ଡେଇଁ ବିଜେଡିକୁ କ୍ଷତି ପହଞ୍ଚାଇବାର ଆଶଙ୍କା ଥିବା ଦଳ ଆକଳନ କରୁଛି। ଏପଟେ ସୁପ୍ରିମୋଙ୍କ ଆଜିର ମନ୍ତବ୍ୟ ପରେ ବିଜେଡି ଶିବିରରେ ଆରମ୍ଭ ହୋଇଯାଇଛି ହଲଚଲ। ସେପଟେ ପିସିସି ପୁନର୍ଗଠନ ପରେ ଆଗୁଆ ପ୍ରାର୍ଥୀ ଘୋଷଣାର ଫର୍ମୁଲା ସାମ୍ନାକୁ ଆଣି ନୂଆ ମଙ୍ଗୁଆଳ ନିରଞ୍ଜନ ପଟ୍ଟନାୟକ ବଡ଼ ରାଜନୈତିକ ଗୋଟି ଖେଳିଛନ୍ତି। ସବୁ ଜିଲ୍ଲାରେ କର୍ମୀ ସମ୍ମିଳନୀ ସହିତ ସଂଗଠନକୁ ମଜବୁତ କରିବାକୁ ଚାଲିଛି ପ୍ରୟାସ। ଏହାରି ଭିତରେ ନିରଞ୍ଜନ କହିଛନ୍ତି, ନିର୍ବାଚନର 6 ମାସ ପୂର୍ବରୁ ଅଧରୁ ଅଧିକ ସିଟ୍ରେ ଦଳୀୟ ପ୍ରାର୍ଥୀ ଘୋଷଣା କରିଦିଆଯିବ। ଛୋଟ ଛୋଟ ଆଞ୍ଚଳିକ ଦଳ ସହ ବୁଝାମଣା ନେଇ ବି ଆଲୋଚନା କରାଯିବ ବୋଲି ନିରଞ୍ଜନ କହିଛନ୍ତି। ଆମେ 6 ମାସ ପୂର୍ବରୁ ଅଧାଅଧି କ୍ୟାଣ୍ଡିଡେଟ୍ଙ୍କୁ କ୍ଲିୟର କରିଦେବା ପାଇଁ କହିଛୁ। ସେମାନଙ୍କ କାର୍ଯ୍ୟକ୍ରମ ଯଦି 3 ମାସ ଭିତରେ ଠିକ୍ ନଥିବ, ତାକୁ ବି ମଧ୍ୟ ଆମେ ପରିବର୍ତ୍ତନ କରିପାରିବୁ। ଧର୍ମନିରପେକ୍ଷ ଦଳ, ତାଙ୍କ ସହିତ କଥାବାର୍ତ୍ତା କରିବାର କିଛି ଆମେ, ସେମାନେ ଯଦି ଆଗ୍ରହ ପ୍ରକାଶ କରିବେ ଆମେ ଆମ ସ୍ତରରେ ଆଲୋଚନା କରିବୁ। ବିଜେଡି ଓ କଂଗ୍ରେସକୁ କାଉଣ୍ଟର କରିବା ପାଇଁ ବିଜେପି ବି ଆଗୁଆ ପ୍ରାର୍ଥୀ ଚୟନ ନେଇ ରଣନୀତି ପ୍ରସ୍ତୁତ କରୁଛି। ଯୋଗ୍ୟ ପ୍ରାର୍ଥୀ ଖୋଜି ନିର୍ବାଚନ ମଣ୍ଡଳୀ ସ୍ତରରେ ପ୍ରସ୍ତୁତ କରାଇବା ଦିଗରେ ଦଳ କସରତ କରୁଛି। ଭାରତୀୟ ଜନତା ପାର୍ଟି ମଧ୍ୟ ତୃଣମୂଳ ସ୍ତରରୁ କାର୍ଯ୍ୟକ୍ରମ ନିଷ୍ପତ୍ତି ନେଇକି ଉପଯୁକ୍ତ ଯୋଗ୍ୟ ବିବେଚିତ ପ୍ରାର୍ଥୀକୁ ନିର୍ବାଚନର ବହୁ ପୂର୍ବରୁ ତାଙ୍କର ନାମ ତାଲିକା ପ୍ରସ୍ତୁତ କରାଯିବ ଏବଂ ଅଧିକାଂଶ ଜାଗାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ସଂଗଠନ ସ୍ତରରେ ଆରମ୍ଭ ହୋଇଛି। ସାଧାରଣ ନିର୍ବାଚନର ପ୍ରାୟ 11 ମାସ ପୂର୍ବରୁ ସବୁ କ୍ୟାମ୍ପରେ ରାଜନୈତିକ ଗତିବିଧି ଓ କାର୍ଯ୍ୟକ୍ରମ ଧୀରେ ଧୀରେ ଜୋର ଧରିଲାଣି। ଏବେ ନଜର କେଉଁ ଦଳ ଆଗୁଆ ପ୍ରାର୍ଥୀ ଚୟନ କରୁଛନ୍ତି ଓ ଏଥିରୁ କାହାକୁ କେତେ ଫାଇଦା ମିଳିବ।